ओम नमः शिवाय। ମୁଁ ଜ୍ୟୋତିର୍ବିଦ ଓ ଶିବ ସାଧକ ପ୍ରଫେସର ରୁଦ୍ରପ୍ରସନ୍ନ ମହାପାତ୍ର ଆଜି ଆପଣଙ୍କ ନିକଟରେ ଉପସ୍ଥାପନା କରିବି ଏକାଦଶ ରୁଦ୍ର ମନ୍ତ୍ର। ଆଗରୁ ମୁଁ କହି ରଖିଛି ଯେ ରୁଦ୍ର ଜଣେ ବୈଦିକ ଦେବତା। ପରେ ଶିବ ପୁରାଣରୁ କୋଟି ରୁଦ୍ର ସଂହିତାରେ ଏକାଦଶ ରୁଦ୍ରଙ୍କର ବର୍ଣ୍ଣନା କରାଯାଇଛି। ଯେଉଁ ରୁଦ୍ର କି ରାଗି ହେଇକି ଅସୁରଙ୍କ କବଳରୁ ରକ୍ଷା କରୁଛନ୍ତି ମୁନି ଋଷିମାନଙ୍କୁ, କାଶ୍ୟପଙ୍କୁ। ମାତ୍ର ସେ ବେଦର ରୁଦ୍ର ସେମାନେ ନୁହନ୍ତି। କିନ୍ତୁ ଶିବଙ୍କ ମଧ୍ୟରେ ଯେତେବେଳେ ସେ ରାଗ ଗୁଣଟା ଆସିଯାଉଛି, ଶିବ ଯେତେବେଳେ ପ୍ରୋଟେକ୍ଟର ହେଇଯାଉଛନ୍ତି, ରକ୍ଷକ ହେଇଯାଉଛନ୍ତି, ସେ ରୁଦ୍ର ହେଇଯାଉଛନ୍ତି କିମ୍ବା ଭୈରବ ହେଇଯାଉଛନ୍ତି। ତ ରୁଦ୍ର ମନ୍ତ୍ର କହିଲେ ତ ଆମେ ସେପରି କିଛି ଏକାଦଶ ରୁଦ୍ରଙ୍କୁ ସ୍ତୁତି କରିବା ପାଇଁ, ସ୍ତୋତ୍ର କରିବା ପାଇଁ ଆପଣ ୟୁଟ୍ୟୁବରେ ବିଭିନ୍ନ ମନ୍ତ୍ର ପାଇଯିବେ। ମାତ୍ର ବେଦରେ ଶ୍ରୀରୁଦ୍ରମରେ ଶୁକ୍ଳ ଯଜୁର୍ବେଦ ଶ୍ରୀରୁଦ୍ରମ, ଯାହାକୁ ରୁଦ୍ର ପ୍ରଶ୍ନ ବୋଲି କୁହାଯାଏ, ରୁଦ୍ର ଅଷ୍ଟାଧ୍ୟାୟୀ ବୋଲି କୁହାଯାଏ, ସେଥିରେ ଅନୁବାକ 1ର ସବା ଶେଷ ଶ୍ଲୋକଟି, ଯେଉଁଟାକି ପ୍ରାୟ ସବୁ ଶିବ ସାଧକଙ୍କର କଣ୍ଠସ୍ଥ, ମୋର ମଧ୍ୟ କୁହାଯାଏ ଯେ ଏଇଟା ଏକାଦଶ ରୁଦ୍ରଙ୍କର ପ୍ରଥମ ସ୍ତୁତି, ବା ଏଉଠୁ ବୋଧହୁଏ ଏକାଦଶ ରୁଦ୍ରଙ୍କର ପରିକଳ୍ପନା କରାଯାଇଥିଲା ଏବଂ ପରେ ଏଟା ପୁରାଣରେ ଆଉ ଟିକେ ବିଭିନ୍ନ ବର୍ଣ୍ଣିତ ହେଇଛି। ମାତ୍ର ଦୁଃଖର ବିଷୟ ଦର୍ଶକ ବନ୍ଧୁ, ଯେଉଁ ଏକାଦଶ ରୁଦ୍ରଙ୍କୁ ଆମେ ଜାଣୁଛନ୍ତି, ସେ କପାଳୀ, ଅହିର୍ବୁଦ୍ନ, ଅଜପାଦ, ଶମ୍ଭୁ, ତଣ୍ଡ, ଭବ, ଭୀମ, ବିଲୋହିତ, ବିରୂପାକ୍ଷ ଇତ୍ୟାଦି, ତାଙ୍କ ନାଁ ଏଥିରେ ନାହିଁ। ମାତ୍ର ଏଇଟାକୁ ଏକାଦଶ ରୁଦ୍ରଙ୍କର ସ୍ତୁତି ବୋଲି ମଧ୍ୟ କୁହାଯାଏ। ତେଣୁ ଆପଣ ଦେଖିଥିବେ ଯେକୌଣସି ଜାଗାରେ ଗୋଟେ ଶିବଙ୍କ ପାଖରେ ଯେଉଁ ପୂଜକଟି ଅଛି, ସିଏ ଶିବ ମନ୍ଦିର ଗଲାବେଳେ କିମ୍ବା ଫେରିଲା ବେଳେ ଏଇ ସ୍ତୁତିଟି କରେ। ତ କ'ଣ ଏଇ ସ୍ତୁତିଟି? ଶ୍ରୀରୁଦ୍ରମର ଶୁକ୍ଳ ଯଜୁର୍ବେଦର ଅନୁବାକ୍ୟ 1ର ସବା ଶେଷ ଶ୍ଲୋକ। आम नमस्ते अस्तु भगवान विश्वेश्वराय महादेवाय त्रयंबकाय त्रिपुरांतकाय त्रिकाग्निकालाय कालाग्नि रुद्राय नीलकंठाय मृत्युंजयाय सर्वेश्वराय सदाशिवाय श्रीमन्महादेवाय नमः। এই শ্লোকটিକୁ ସଦ୍ଗୁରୁ ଖାଲି ଗୋଟିଏ ନାଁ ଚେଞ୍ଜ କରିକି ସେଟା କରିଛନ୍ତି। ଆପଣମାନେ ଆରମ୍ଭରୁ ଖାଲି ନାଁ ଗୁଡ଼ିକ ଜାଣିବା ପାଇଁ ସେ ଶ୍ଲୋକଟି ମୁଁ କହି ରଖୁଛି। ଆପଣ ଯୋଗେଶ୍ୱରାୟ ଚାଣ୍ଟ ବା ଈଶା ଯଦି ଖୋଜିବେ ତାହେଲେ ୟୁଟ୍ୟୁବରେ ପାଇଯିବେ। योगेश्वराय महादेवाय त्रयंबकाय त्रिपुरांतकाय त्रिकाग्निकालाय कालाग्निरुद्राय नीलकंठाय मृत्युंजयाय सर्वेश्वराय सदाशिवाय सर्वेश्वराय सदाशिवाय महादेवाय नमः महादेवाय नमः महादेवाय नमः। এই ଯେଉଁ ସ୍ତୁତିରେ ବିଶ୍ୱେଶ୍ୱରାୟଟାକୁ ଖାଲି ସଦ୍ଗୁରୁ ଯୋଗେଶ୍ୱରାୟ କରିଦେଇଛନ୍ତି। ମୁଁ କହୁନି କେଉଁଟା ଭଲ କେଉଁଟା ଖରାପ, କିନ୍ତୁ ଆପଣ ଶ୍ରୀରୁଦ୍ରମର ଯେଉଁ ସ୍ତୁତିଟି ଅଛି ତାକୁ ଫଲୋ କରନ୍ତୁ, ଯେଉଁଟା ଅନୁଷ୍ଠୁପ ଛନ୍ଦରେ ମୁଁ ଆପଣଙ୍କ ନିକଟରେ ଉପସ୍ଥାପନା କଲି। ଏଇଥିରେ 11ଟି ଶିବଙ୍କ ନାଁ, ସବା ଶେଷଟା ଯଦି ଆମେ ଦେଖିବା, ଶ୍ରୀମନ୍ ମହାଦେବଟାକୁ ସେ ଗୋଟେ ବୋଲି କହୁଛନ୍ତି। विश्वेश्वराय महादेवाय त्रयंबकाय त्रिपुरांतकाय त्रिकाग्निकालाय कालाग्निरुद्राय नीलकंठाय मृत्युंजयाय सर्वेश्वराय सदाशिवाय 10 11 है श्रीमन महादेवाय नमः। तो यही स्तुतिटी गोटे लघु श्रीरुद्रम मध्य जेकोसी ज्योतिर्लिंग आपण जातु आपण देखिए सेठी थिबा पंडितटी এইটা নিশ্চিত সে পঠন করুবে দিনকু কমসে কম 15-20 থর কি 30 থর, কারণ শ্রীরুদ্রম সমস্তে পড়িপারে না, বহুত কষ্ট। মাত্র এই স্তুতিরে আমি একাদশ রুদ্রঙ্কু বি স্তুতি কলে। কাহিঁকি একাদশ রুদ্রঙ্ক পড়া?
ଏକାଦଶ ରୁଦ୍ରଙ୍କର ଉତ୍ପତ୍ତି ଯେଉଁଟା ପରେ ପୁରାଣରେ ଲେଖା ହେଇଛି, ଆପଣଙ୍କୁ ବିଭିନ୍ନ ସଙ୍କଟରୁ ରକ୍ଷା କରିବା ପାଇଁ। ଶ୍ରୀରୁଦ୍ରମର ଏହି ସ୍ତୋତ୍ରଟି ଆପଣ ଯେତେବେଳେ କହିବେ ସାର୍ ରୁଦ୍ର ସାର୍ ଆପଣ ତ କହୁଛନ୍ତି ଶିବ ଖାଲି ମୋକ୍ଷଦାୟକ ଆଉ ସଙ୍କଟରୁ କ'ଣ ରକ୍ଷା କରିବେ, ନା ଶ୍ରୀରୁଦ୍ରମ ବା ବେଦର ଦେବତା ଗୁଡ଼ାକୁ ସବୁବେଳେ ଆମେ କାମ୍ୟ ଉପାସନା ପାଇଁ ପୂଜା କରୁଥିଲେ। ବର୍ଷା ହେଉନି, ବରୁଣ ଦେବତା ରକ୍ଷା କରିବା ପାଇଁ ମରୁଡ଼ି ପଡ଼ିଲାଣି, ରୁଦ୍ର ଦେବତା, ଉଷାଙ୍କୁ ଦେବତା ବୋଲି ମଧ୍ୟ କୁହାଯାଇଛି। ତେବେ ଶ୍ରୀରୁଦ୍ରମଟା ଗୋଟେ କାମ୍ୟ ଉପାସନା ପାଇଁ ପଢ଼ାଯାଏ। ତାର ଯେଉଁଟା ଚମକମ୍, ନମକମ୍ ଚମକମ୍, ତାର ଦୁଇଟା ଅଂଶ ଅଛି। ନମକମ୍ରେ ଶିବ ରୁଦ୍ରଙ୍କୁ ଟେକା ହେଇଛି, ତମେ ହେଲେ ଏଇଆ, ଏତେ ଭଲ, ତମ ରାଗ ଏତେ ଭଲ, ରାଗ ଆମକୁ ରଖ, ତମେ ଧନୁ ବହୁତ ଭଲ, ଶିବ ବୋଲି ବି ସେତେ ଉଲ୍ଲେଖ କରାହେଇଛି। ତନୁ ଅଘୋର ପାପକା ଆସିନି, ଅଘୋର ବୋଲି କୁହାଯାଇଛି ତାଙ୍କୁ, ପାପହରଣ ଯିଏ କରୁଛନ୍ତି। ମାତ୍ର ନମକମ୍ରେ, କ୍ଷମା କରିବେ, ଚମକମ୍ରେ ପଞ୍ଚଦଶୀ ଚମେ, ଚତୁର୍ଦଶୀ ଚମେ, ତ୍ରୟୋଦଶୀ ତମେ, ପଞ୍ଚଦଶୀ ତମେ, ଚମେ ଚମେ ଚମେ, ସେଠି ଆମକୁ ଖାଲି ଦିଅ, ମଗା ହେଇଛି। ତେଣୁ ଶ୍ରୀରୁଦ୍ରମର ଏହି ଶ୍ଲୋକଟି ଯେତେବେଳେ ଆପଣ ଜୀବନରେ ଟିକେ ମାୟାରେ ଅଧିକ ସଂଶ୍ଳିଷ୍ଟ ହୋଇକି ଆପଣଙ୍କୁ ଟିକେ ଅନପ୍ରୋଟେକ୍ଟେଡ୍ ଲାଗୁଛି କୌଣସି ଆଡ଼ୁ, ଆପଣ ଉଚ୍ଚାରଣ କରିପାରନ୍ତି। ଏକାଦଶ ରୁଦ୍ର ମନ୍ତ୍ର ଯେତେବେଳେ ଆପଣ ପଠନ କରୁଛନ୍ତି, କମ୍ ସେ କମ୍ 11 ଥର ପଢ଼ିବେ, 11 ଥର, ନହେଲେ 11 ମଲ୍ଟିପ୍ଲାଏଡ୍ ବାଇ 11, 22, 33, ଏମିତି କେତେ ହେଲା, 110 ବୋଧେ, କି ତା ଆଗକୁ ଆହୁରି 1100 ଥର। ଯେମିତି ଭୈରବଙ୍କର 8 × 8 × 8ରେ ମଲ୍ଟିପ୍ଲାଏଡ୍ ହେଇକି ଯାଏ, ଏକାଦଶ ରୁଦ୍ରରେ 11 × 11 ହେଇକି ଯାଏ। କିଛି ସେମିତି ହାର୍ଡ଼ ଆଣ୍ଡ ଫାଷ୍ଟ ରୁଲ୍ ନୁହେଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଗୋଟେ ନୀତିରେ ପକାଇବା ପାଇଁ, ଗୋଟେ ସଂକଳ୍ପ, ଗୋଟେ ଶୃଙ୍ଖଳା ଦେବା ପାଇଁ ଏଇଟା ହେଇଛି। ତେଣୁ ସେଇ ଏକାଦଶ ରୁଦ୍ର ଆପଣ ଯଦି ଶ୍ରୀରୁଦ୍ରମର ଏହି ସ୍ତୁତିଟିକି ପଢ଼ନ୍ତି, ଅନୁବାକ୍ୟ 1ର ଶେଷ ଶ୍ଲୋକଟି ଏକାଦଶ ରୁଦ୍ରଙ୍କର ସବୁଠୁ ଭଲ ବେଦମନ୍ତ୍ର। ତାପରେ ତାକୁ କେତେ ଜଣ କୁହାଯାଇଛି ଚଣ୍ଡ ରୁଦ୍ରାୟ ନମୋ ନମଃ, ଭବ ରୁଦ୍ରାୟ ନମୋ ନମଃ। ରୁଦ୍ର ଭୈରବ ମନ୍ତ୍ର ବି ଗୋଟେ ଅଛି, ତାପରେ ପରେ ଆଲୋଚନା କରିବା। ଭୈରବ ରୁଦ୍ରାୟ, ମହାରୁଦ୍ରାୟ, କାଳ ରୁଦ୍ରାୟ, କଳ୍ପନ୍ତ ରୁଦ୍ରାୟ, ରୁଦ୍ର ରୁଦ୍ରାୟ। ମାତ୍ର ଏଇଟା ଆପଣ ଏକାଦଶ ରୁଦ୍ରଙ୍କ ପାଇଁ ପଠନ କରିପାରିବେ ବେଦମନ୍ତ୍ର, ଏବଂ ଏଥିରେ ଏକାଦଶ ନାଁ ଅଛି ବୋଲି ଆକୁ ଏହା କୁହାଯାଇଛି। ଯଦିଓ ଏଇ ରୁଦ୍ରଙ୍କର ନାଁ ପୌରାଣିକ ଏକାଦଶ ରୁଦ୍ରଙ୍କ ସହିତ ଖାପ ଖାଉନି, କିନ୍ତୁ ଆମେ ଭାବି ନେବା ଏକାଦଶ ଥର ବିଭିନ୍ନ ଶିବଙ୍କ ନାଁ ଆମେ ନେଲେ, ତେଣୁ ତାଙ୍କୁ ସେଇ ରୁଦ୍ରଙ୍କର ଯେହେତୁ ଶ୍ରୀରୁଦ୍ରମ ଆସୁଛି, ଆପଣ ଉପାସନା କରିପାରିବେ। ଯେତେବେଳେ ଆପଣ ଜୀବନରେ ଅନପ୍ରୋଟେକ୍ଟେଡ୍ ଫିଲ୍ କରିବେ, ରୁଦ୍ରଙ୍କୁ ଡାକିବେ କିମ୍ବା ଭୈରବଙ୍କୁ ଡାକିବେ। ସାଂସାରିକ ସ୍ଥିତିରେ ଥିବା ଲୋକମାନେ ରୁଦ୍ରଙ୍କୁ ଡାକିବାଟା ଅଧିକ ଆବଶ୍ୟକ ବେଦ ପୂଜା ମାଧ୍ୟମରେ। ଭୈରବ ତା ପରିସ୍ଥିତିଟା, ରୁଦ୍ରଙ୍କ ପରେ ଭୈରବ। ହଉ, ସେଇ ଏକାଦଶ ରୁଦ୍ରଙ୍କ ନିକଟରେ ଏକାଦଶ ଥର ନମନ କରି ଆପଣଙ୍କର କଲ୍ୟାଣ ଏବଂ ଦୀର୍ଘାୟୁ ଏବଂ ମୋକ୍ଷ କାମନା କରି ଆଜି ପାଇଁ ମୁଁ ରହିଲି। ଓମ୍ ନମଃ ଶିବାୟ।